ଗୋଟିଏ ଝଟକା ସମସ୍ତଙ୍କ ମୁହଁରେ ଗୋଟିଏ କଥା ଟାଣୁଛି, ଯେଉଁ କଥାଟା କି ସରକାରୀ ଯୋଜନାରେ ଯେତେ ବି ଆମ ବୁଢ଼ାବୁଢ଼ୀ କକା ଅଜାମାନେ ପାଉଥିଲେ ସମସ୍ତଙ୍କୁ ଗୋଟିଏ କଥା ରହିଛି, କ'ଣ ବୁଢ଼ା ଭତ୍ତା ମିଳିବ କି ନାହିଁ 1000 ଟଙ୍କା, ଲକ୍ଷ୍ମୀ ବସ୍ ଚାଲିବ କି ନାହିଁ ସେଇଟା, ଆଉ ଆମର ଯେଉଁ କାଳିଆ ଯୋଜନା 2000 ଟଙ୍କା ଦେଉଥିଲା, ଜ୍ୱର ମୂଳରେ ଯେଉଁ ସୁବିଧା ଯେଉଁ କାର୍ଡ଼ଗୁଡ଼ା ଥିଲା ସେଇଟା 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଥିଲେ, ଯେଉଁଟା ଦିଅନ୍ତୁ ନ ଦିଅନ୍ତୁ କିଛି କିଛି ସୁବିଧା ନେଇକି ଆସିଥିଲେ। ସେ ସୁବିଧା ଗୁଡ଼ା ଏବେ ବନ୍ଦ ହେବ କି ନାହିଁ ସେଇଟା ସମସ୍ତଙ୍କ ମୁଣ୍ଡରେ ଘୁରି ପଡ଼ିଛି। ଆଉ ସମସ୍ତେ ଏହି ଚିନ୍ତାରେ ଅଛନ୍ତି। ବୁଢ଼ାବୁଢ଼ୀମାନଙ୍କୁ ଭଲ ଟାଇମ୍ରେ ନୂଆବର୍ଷ ତୁମର ନୂଆଖାଇ ଟାଇମ୍ରେ ମିଳୁଥିଲା 2000 ଟଙ୍କା କାଳିଆ ଯୋଜନା, ବର୍ଷକୁ 2 ଥର ମିଳୁଥିଲା, ସେଇଟା ମିଳିବ କି ନାହିଁ ସବୁ এইগুଡ଼ା ଅନେକ ଅଛି ଯେଉଁ ନବୀନ ପଟ୍ଟନାୟକ ସାର୍ ଦେଇଛନ୍ତି, ସେଗୁଡ଼ା ଲାଭ ପାଇଥିଲେ ବୁଢ଼ାବୁଢ଼ୀମାନେ, କକା ଅଜାମାନେ, ଚାଷୀମାନେ ସମସ୍ତେ ପାଇଥିଲେ ଲାଭ। ତ ଏବେ ସେଇ ଯେଉଁ ପୁରୁଣା କାହାଣୀ ଅଛି ମୁଣ୍ଡରେ ସମସ୍ତଙ୍କ ଘୁରୁଛି, ଏବେ ମିଳିବ କି ନାହିଁ ସବୁ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ, ଚାଷୀ ବି ଚିନ୍ତାରେ ପଡ଼ିଛି, ଆଉ ତୁମର ଯେଉଁ ନବୀନ ପଟ୍ଟନାୟକର ସବୁ ସୁବିଧା ପାଉଥିଲେ ସେମାନେ ବି ଚିନ୍ତାରେ ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଦେଖନ୍ତୁ ସରକାର ପାଖେ ଜଣାନ୍ତୁ ଯେଉଁଗୁଡ଼ା ଦିଆହେଇଥିଲା ସବୁ ଥାଉ, ଯୋଜନା ଗୁଡ଼ା ଥାଉ, ଆଉ ନୂଆ ସରକାର ଗଢ଼ିବା ପାଇଁ ଏବେ ନୂଆ ସରକାର କ'ଣ ଯୋଜନା ଦେବେ କାହାକୁ ଜଣା। ତ ମୁଁ ସରକାରକୁ ଜଣାଉଛି ସବୁଗୁଡ଼ା ଯୋଜନା ଅଛି ସେଇଟା ଥାଉ ଏମିତି ଆକା, ଆପଣମାନେ ନୂଆ ନୂଆ ଯୋଜନା ଆଉ କରନ୍ତୁ, ସେଇଟା ମୋର ଅନୁରୋଧ। ଆଉ ନବୀନ ପଟ୍ଟନାୟକ ହାରିଯାଇଛି, ହେଲେ ସବୁ ବୁଢ଼ା ବୁଢ଼ୀ ଯେତେ ବି କାକା ଅଜାମାନେ ଅଛନ୍ତି ତାଙ୍କର ଯେଉଁ ସୁବିଧା ଗୁଡ଼ା ଥିଲା ସେଗୁଡ଼ା କ'ଣ ଅଫ୍ ହୋଇଯିବ, ସେ ତାଙ୍କର ସନ୍ଦେହ ରହିଛି। ମୁଁ ତେଣୁ କହିବି ଆମ ଓଡ଼ିଶାବାସୀମାନଙ୍କୁ ଯେଉଁ କାଳିଆ ଯୋଜନା 2000 ଟଙ୍କା ଦେଉଥିଲା ତାଙ୍କର କ'ଣ ବନ୍ଦ ହୋଇଯିବ, କ'ଣ ଲକ୍ଷ୍ମୀ ବସ୍ ଚାଲୁଥିଲା ସେଇଟା କ'ଣ ବନ୍ଦ ହୋଇଯିବ, 5 ଟଙ୍କାରେ ଆନାଜାନା ହେଉଥିଲେ, 10 ଟଙ୍କାରେ ଆନାଜାନା ହେଉଥିଲେ, 100 ଟଙ୍କା ଜାଗାରେ ଯେଉଁ ଗାଁରେ ବସ୍ ନ ଆସୁଥିଲା ସେ ଗାଁରେ ବସ୍ ଆସିଲା, ଲକ୍ଷ୍ମୀ ବସ୍। ତ ଫ୍ରେଣ୍ଡସ୍ ଏତେ ଗୁଡ଼ା କାହାଣୀ ଅଛି, ସବୁଗୁଡ଼ା ବନ୍ଦ ହୋଇଯିବ କି କ'ଣ, ଏଇଟା ଆମର ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ବୁଢ଼ାବୁଢ଼ୀମାନେ ନିଜେ ନିଜେ ଭାବୁଛନ୍ତି କେତେ ସୁବିଧା ପାଉଥିଲେ, ବୁଢ଼ା ଭତ୍ତା ମିଳୁଥିଲା 1000 ଟଙ୍କା, ଏତେ ଗୁଡ଼ା କାହାଣୀ ଅଛି ଯେ ନବୀନ ପଟ୍ଟନାୟକ ଦେଇଛନ୍ତି, ଏତେ କାହାଣୀ କିଏ ବି ସାରିବେ ନାହିଁ। ତ ମୋର ଅନୁରୋଧ କହୁଛି ଯେତେ ବି ଓଡ଼ିଶାବାସୀ ଅଛି ସମସ୍ତେ ସବୁ ସୁବିଧା ପାଇଥିଲେ, 2000 ଟଙ୍କା କାଳିଆ ଯୋଜନା, ବର୍ଷକୁ 2 ଥର ଭତ୍ତା ପାଉଥିଲେ 1000 ଟଙ୍କା, ଲକ୍ଷ୍ମୀ ବସ୍ ଚାଲୁଥିଲା, ଆଉ ବିକି କି ଯେତେ ବି ଯୋଜନା ଅଛି କେତେ ଯୋଜନା ଛାଡ଼ିଥିଲେ। ତ ସବୁଗୁଡ଼ା ବନ୍ଦ ହେବ କି ନାହିଁ ସେଇଟା ମନରେ ଏବେ ବି ଘଟି ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଏ ଭିଡ଼ିଓକୁ ସେୟାର କରିବେ, ଆଉ ବହୁତ ଦୁଃଖିତ ଅଛନ୍ତି ସମସ୍ତେ ବୁଢ଼ାବୁଢ଼ୀମାନେ କାହିଁକି ଦୁଃଖିତ ତୁମେ ତ ଜାଣୁଛ, ସେଇ ପଇସାରେ ଭଲ ଟାଇମ୍ରେ ପଇସା ମିଳୁଥିଲା, ଚାଷୀମାନଙ୍କୁ ବି ମିଳୁଥିଲା। ତ ଏବେ ମିଳିବ କି ନାହିଁ, ନୂଆ ସରକାର ଆସିବ କେମିତି ଗଢ଼ିବ କ'ଣ ଗଢ଼ିବ କିଏ ଜାଣିଛି। ତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଆମ ନୂଆ ସରକାରକୁ ମୋର ଅନୁରୋଧ ଯେ ସେ ଯୋଜନା ଗୁଡ଼ା ଥାଉ, ସେ ଯୋଜନାରେ ବହୁତ ଲୋକ ଲାଭ ପାଉଥିଲେ ବୁଢ଼ାବୁଢ଼ୀମାନେ। ତ ମୋର ଏତିକି ବିନତି, ଭିଡ଼ିଓକୁ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।